नमस्कार मंतव्य को स्वागत करीमा सबु चर्चार अवसान घटला कलाहांडी रे मुख्यमंत्री सहित मंच में बसले बदनाम मंत्री मुख्यमंत्री पाखरे बसले कैप्टेन दिव्यशंकर मिश्र विजु स्वास्थ्य कार्ड बंटन कार्यक्रम सामिल प्रबल विरोध सत्वे कार्यक्रम में जोगदे बिवाद्य मंत्री शिक्षयित्री ममिता मेहर हत्याकांड घटनापाई बिवादी हो पड़ा गृहराष्ट्रमंत्री दिव्यशंकर मिश्र को आज मुख्यमंत्री नवीन पटनायक सहित गोटे मंच में देखा मिली विरोधी तीव्र विरोध सत्वे दिव्यशंकर मुख्यमंत्री सहित बसिले खाली बसिले भाषण भी देखते कलाहांडी स्टेज रे मुख्यमंत्री सहित कैप्टेन बसवा घटना रे बेस प्रतिक्रियाशील होती विरोधी मैंने प्रतिक्रिया रखिंट बीजेपी साधारण संपादक पृथ्वीराज हरिचंदन से कहते कि कैप्टेन दिव्यशंकर मिश्र ना ममिता हत्याकांड नहीं प्रमाण अच्छी संगीन अभियोग रही से जो नेता मुख्यमंत्री स्टेज सेयार करवा निहाती भाव में प्रमाणित करा आज जाए जी नारी निर्यातना और झीव को हत्या घटना हो सबू पचर बीजेडी पृष्ठपोषकता रही तेरे सेपटे कांग्रेस भी या बेस विरोध कांग्रेस नेता जी रही नरसिंह मिश्र से कहते कि प्रसंग में अनुसंधान बाटबणा हो जाए मुख्यमंत्री से ही जिला कोई चुप रही गणतंत्र को कठोर आघात देखते तेणु जब देखा राज्य तमाम जब देखा ये घटना को नहीं बेस विरोध प्रकाश पाई सबुआड़े जन आक्रोश भी देखा मिली कि किभली भाव में मुख्यमंत्री जो गस्त कले गस्त तो कले कले सहित जे रही बिवादीय मंत्री यही घटना सहित स्टेज सेयार कले तो ये विभिन्न जगह केमी रही प्रतिक्रिया से संपर्क में आलोचना करवा ये आम आलोचना होन आक्रोश तो विभिन्न जगह रही है आम प्रतिनिधि बलांगीर रही है आम प्रतिनिधि तरुण साहू कलाहांडी जोड़ी आम सहित आम प्रतिनिधि जसवंत धांगड़माझी और संबलपुर जोड़ी आम सहित आम प्रतिनिधि सुरेन्द्र पारिक तेज बर्तमान सुरेन्द्र रही आम साथ सुरेन्द्र सबु चर्चार अवसान घटला और जदि आम देखा जो घटना को नहीं पूरा राज्य सरकार बर्तमान बिवाद रही खासकर गृह राष्ट्रमंत्री बिवाद रही सबुआ विरोध में प्रबल विरोध में जब देखिए प्रबल विरोध कि सत्वे जो घटना होता भी आगु कहुला कि परोक्ष भाव में मंत्री दिव्यशंकर मिश्र जोड़े कार्यक्रम कि देखो सब उल्ट पाल्ट है सीधा सड़क प्रत्यक्ष भाव में जोगदे स्टेज भी सेयार कले प्रबल जनविरोध जन आक्रोश देखा मिली तो संबलपुर स्थिति कौन यही घटना को नहीं केमी प्रतिक्रिया प्रकाश कर राजनेता साधारण जनता सुरेन्द्र देखो नीलिमा ममिता हत्या घटना पाखापाखि मासे बीतला तो ये ममिता घटना को लेकर पूर्वर पश्चिम उत्तर रु दक्षिण सबुठ तो वर्तमान गोटे विरोध जारी रही कि तो सबुत तो बड़ कथा है जितेबले ममिता निखोज हेले पर लोक तो 13 तारीख थाना रे अभियोग कले सिंधेखला थाना कि पर लोक सप्ताह पर ही से कैमेरा सामने गणमाध्यम सामने गोटे सीधा सलख आरोप लगे मंत्री विरोध में जे गृहमंत्री दिव्यशंकर मिश्र जो महालिंग कलेज लेडिज हस्टेल अच्छी से बराबर जो थे पर लोक अभियोग करते कौन गणमाध्यम प्रतिनिधि अभियोग करते पर लोक ही कैमेरा सामने कही प्रथम एक्सक्लूसीव अर्गस हिंते कि एनसीपीसीआर जितेबले गणमाध्यम प्रकाश है एनसीपीसीआर बलांगीर एसपी को गोटे रिपोर्ट तलब करते कि जेहेतु से रिपोर्ट देना तो नवेम्बर 12 तारीख व्यक्तिगत हाजर पर अंपक्ष राज्य शिशु सुरक्षा आयोग चेयरपर्सन संध्यापति प्रधान सोमोटो गोटे केस कर गत 22 अक्टोबर में से सीधा सलख उल्लेख कर सिटी डिपार्टमेंट 23 अगस्त 2014 गोटे गाइडलाइन कराई तरह जो प्राइवेट कॉलेज अच्छी कि स्कूल अच्छी जो हॉस्टल गुड़ाक अच्छी ताप गोटे गाइडलाइन फिक्सअप कराई तो ये गोटे प्रश्न उठू जेहेतु अभियोग होता है गोविंद साहू से हॉस्टल रोते मंत्री जाऊते तो कौ आधार रे से हॉस्टल को जो कि सब बड़ कथा है जो ओसीपीसीआर जो सोमोटो केस कर तार चिठी आम हस्तगत अच्छी से सीधा सड़क लिखिं द कमिशन हेज टेकन इश्यू ऑफ द सनशाइन पब्लिक स्कूल एंड आंचलिक महाविद्यालय महालिंग हाइलाइटेड इन मीडिया एज ए सो मोटो कंग्निजेंस एवं सब तो बड़ कथा है जे प्राइमा फेसी द कमिशन इज हैविंग द इम्प्रेशन दैट दि गाइडलाइन आर इन नॉट एडियर इन द बोथ द इंस्टीट्यूशन तो सब तो बड़ कथा है जो डब्ल्यूसीडी डिपार्टमेंट राज्य महिला शिशु कल्याण विभाग 2014 मसीह गोटे गाइडलाइन जारी करता जे गोटे प्राइवेट हॉस्टल रे केमती तुम्हें कार्यकारी हे तो ये गोटे बड़ प्रश्न उठू जेहेतु मंत्री 21 दिन पर प्रथम गोटे प्रेस रिलीज देते परवर्त मुहूर्त से प्रतिक्रिया घटन संप्रति थोड़ा से फासी कुंटल झुलवाई प्रस्तुत कितना बर्तमान सुधा से खंडन करना
जे महालिंग जो हॉस्टल अछि से जाइतले के नै तार तदंत हेले ही प्रकृत कथा जणा पड़िबो। तो सबुत बड़ कथा हैला जो सामाजिक संस्था एनसीपी सर कथा कहंतु किबा राज्य शिशु सुरक्षा आयोग, जेतु राज्य शिशु सुरक्षा आयोग कलाहांडी एसपी एवं कलेक्टर को पक्षभूत करचंती तांकर कोन तदंत अछि। तो किंतु सबुत बड़ कथा हैला जेतु सेंटर पॉइंट रे सनसाइन स्कूल अच्छी एवं महालिंग कॉलेज अच्छी तब से कन्स्पायरेसी दिग को वर्तमान सुधा ओडिशा पुलिस तदंत करू नै कोटे न कोटे चाप रहुची। तब सेठी जो हॉस्टल थिला जिला शिक्षा अधिकारी कलाहांडी ताको अनुमति देइथिले तो ता उपरे समस्त राज्यवासी नजर रहुची। अर्थात सुरेंद्र साधारण जनता स्वार्थ पछे भाड़ में जाऊ किंतु प्रथमे छवि निर्मल हवा दरकार। आज जो घटना घटला आज जो भाई भाव में मुख्यमंत्री विवादीय मंत्री गृहराष्ट्र मंत्री दिव्यशंकर मिश्र सहित स्टेज सेयार कले कोट ना कोट एक प्रमाणित हो देखु नीलेमा जिते बेल के घटना सामना को आसवर गोटे कौटी अंतधान होते गृह राष्ट्रमंत्री दिव्यशंकर मिश्र एवं आम देखीचु बारिपदा कथ कहतु कि संबलपुर कथ कहतु जो विजु स्वास्थ्य कार्ड बंटन करूँ मंत्री को दूरे रखा जाता कि आज ओल्टा चित्र देखा मिलता सीधा सलख जो मुख्यमंत्री अच्छा से विरोधी जो दाबी अच्छी इग्नोर करोटे सबुटी देखा मिलूँ जे लोकों भितर हेल्ले गोटे जन आक्रोश धीरे धीरे बढ़िवार लगी यहाँ तो राजनीतिक दल बीजेपी कथ कहतु कि कांग्रेस से विरोध करुँचु लोक हेल्ले धीरे धीरे गोटे अनुभव कले मंत्री जो मुख्यमंत्री आगो जो जीरो टॉलरेंस कथा कहते जे वर्तमान से जीरो टॉलरेंस कार्यकारी हो जो मंत्री बिवाद से मंत्री को नहीं तो पदे मुह खोल कि सीधा सड़क जाए विजु स्वास्थ्य कल्याण कार्ड जो बंटन कार्यक्रम रही से कार्यक्रम में निजे तो सामिल हेले मुख्यमंत्री सहित बिवादीय मंत्री सहित भी स्टेज सेयार कले जहाँ सहजरे हजम करि पानाति बा ग्रहण करि पानाति राज्यवासी खाली विरोधी काहीं कि बा खाली राजनेता काहीं कि साधारण लोक भी एहाको ठीक से ग्रहण करि पानाति कि प्रकृतरे घटना कौन काहीं कि मुख्यमंत्री घटना रे चुप रहिछन्ति कार्यानुष्ठान तो बड़ दूरर कथा एवं विवादीय मंत्री विरोध में तदंत तो बहुत दूरर कथा उल्टा तांको विभिन्न जनकल्याण कार्यक्रम में सामिल कराऊ जसवंत रही आम साथ कलाहांडी जोड़ी जसवंत कलाहांडी जिला देखो प्रत्येक समय रे कोना कोठी को घटना को नहीं सब बेले चर्चा रे कलाहांडी केते बेले भोकर भूगोल तो केते भोकर भूगोल जिते चित्र परिवर्तन होजी ताकुनी आज देखंतु ए जो गोटे घटना ममिता मेयर घटना जहाँ को नहीं राज्य उठुची पड़ुची राज्य राजनीति भी उठुची पड़ुची किंतु देखंतु मुख्यमंत्री घटना तो मुह खोलिले विवादीय मंत्री केवल प्रेस बिबृति जारी कटले तदंत एबे जाय भी सरिनी किंतु विजु स्वास्थ्य कल्याण कार्ड जो बंटन कार्यक्रम से मुख्यमंत्री सामिल हेले सहित विवादीय मंत्री भी सामिल है जसवंत आज पूरा घटना कौन रही पूरा पूरी कलाहांडी तो कलाहांडी दिनिकिया गस्त कार्यक्रम थी मुख्यमंत्री जो विजु स्वास्थ्य कल्याण योजना जो स्मार्ट कार्ड से स्मार्ट कार्ड बंटन कर कार्यक्रम थी जहाँ पाखर सूचना रही है पाखापाखि 4,07,104 जन जो स्मार्ट कार्ड बंटन कार्यक्रम थी किंतु इतिमदे जदि आम कहीपर जहाँ सकाल कार्यक्रम था पाखापाखि 10:30 to 11 मध्य मुख्यमंत्री आसिकी पहुँची थे पहुँची जो मंत्री जो वर्तमान जो आम कहीपर जो विवादीय मंत्री कैप्टेन दिव्यशंकर मिश्र जहाँ ना आसी जे समस्त से गोटे नजर थी जे मंच में बसईवापी दि जा कि नहीं बोलिए समस्त मन भितर गोटे प्रश्न उठी जहाँ से प्रश्न उठी आज जेहेतु तो मुख्यमंत्री आज पर्यतं विरोध में कौन से गोटे प्रकार कार्यानुष्ठान ने अथच मंत्री मान मंच में बसईवा ये घटना को साधारण लोक अति सहजरे ग्रहण कर पारना ये गला प्रथम कथ द्वितीय कथ जो ममिता मेहर घटना को पाखापाखि मसे बीतीगला कहींपर जेहेतु विगत 8 तारीख रहा आज 8 तारीख विगत 8 तारीख दिन ममिता निखोज होते आज से 8 तारीख मुख्यमंत्री कलाहांडी गस्त कर तो यह विरोधी कांग्रेस और बीजेपी जो भाव में विरोध प्रदर्शन करूला वृक्षेप न करके मुख्यमंत्री आज कलाहांडी जिला को आसी विजु स्वास्थ्य स्मार्ट कार्ड बंटन कर जो मंत्री ना अभियोग आसी जो विवादीय मंत्री कैप्टेन दिव्यशंकर मिश्र विरोध में आज पर्यंत कौन कार्यानुष्ठान निगला आणिके मंच में बसागला मंच में भाषण देवाई सुजोग दिगला यही मंच में नवदास टुकुनि साहू थे मुख्यमंत्री खोद बीके पांड्यान 5T सचिव जी निहाती भाव में ये जो घटना को लेकिन लोक मन कलाहांडी रे ए घटना को साधारण लोक केमिति ग्रहण करछन्ति सहजरे ग्रहण करि पारछन्ति ना की प्रकार भाव रे विरोध देखा जाइतला जी ए घटना को
ନାଇଁ ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ କେବଳ କଳାହାଣ୍ଡି ଜିଲ୍ଲା କାହିଁକି, ଯେଉଁ ରାଜନୈତିକ ଦଳ ଏବଂ ଅଣ ରାଜନୈତିକ ଦଳମାନେ ମଧ୍ୟ ଏବଂ ଜନସାଧାରଣ, କଳାହାଣ୍ଡିର ଜନସାଧାରଣ ବି ଏ ଘଟଣାକୁ ଠିକ୍ ଭାବରେ ସେମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଯଦି ଆମେ କହିପାରିବା ଯେ ଏଇ ଯେଉଁ ଘଟଣାକୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତ ତା ବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଏଇଠୁ ମଞ୍ଚରେ ବସାଇବା, ଏ ଘଟଣାକୁ ସହଜେ କଳାହାଣ୍ଡିବାସୀ ଗ୍ରହଣ କରିପାରୁନାହାନ୍ତି। ଏବଂ ଆଜି ମଧ୍ୟ କଳାହାଣ୍ଡିରେ ବିଜେପି ତରଫରୁ ଏବଂ କଂଗ୍ରେସ ତରଫରୁ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା, ଅଣ୍ଡାମାଡ଼ ମଧ୍ୟ କରାଯାଇଥିଲା, ବିଭିନ୍ନ ଜାଗାରେ ତାଙ୍କୁ ବିରୋଧ କରାଯାଇଥିଲା। ତ ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଯେଉଁ ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମର କଥା କହୁଥିବା ସରକାର, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ଏ ଘଟଣାକୁ ନେଇକି ମୁହଁ ଖୋଲୁନାହାନ୍ତି, କିମ୍ବା ରାଜ୍ୟର ମୁଖିଆ ଯିଏ ଅଛନ୍ତି ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିଲକୁଲ, ବଲାଙ୍ଗୀରରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ ରହିଛନ୍ତି। ତରୁଣ, ବଲାଙ୍ଗୀର ଏହି ଘଟଣାକୁ ନେଇ କେମିତି ଚର୍ଚ୍ଚା ରହିଛି? ଦେଖନ୍ତୁ ନୀଳିମା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଜିଲ୍ଲା ଗସ୍ତକୁ ଆସୁଥିଲେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ଆଳରେ ବିଜେଡ଼ିର ଯେଉଁ ଛବି ମଳିନ ହୋଇଥିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗୁଁ, ତାକୁ ଲିପାପୋଛା କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିରେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚାସୀନ କରିଥିଲେ ଏବଂ ତାଙ୍କର ଅଭିଭାଷଣ ରଖିବା ପାଇଁ ଏବଂ ସୁନେଲି ଅଭିଭାଷଣ ରଖିବା ପାଇଁ ସୁଯୋଗ ଦିଆଗଲା। କିନ୍ତୁ ତା ପୂର୍ବରୁ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ବିକ୍ଷୋଭ କରାଯାଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ସାଙ୍ଗକୁ ମନ୍ତ୍ରୀ ପ୍ରତାପ ଜେନା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଯେତିକି ବ୍ଲକ ଅଛି, କେବଳ ଟିଟିଲାଗଡ଼କୁ ଛାଡ଼ିଦେଲେ ସବୁ ବ୍ଲକରେ, ପ୍ରାୟ 13 ବ୍ଲକରେ ଆଜି ବିକ୍ଷୋଭ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଅନେକ ଜାଗାରେ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ ଯେଉଁଭଳି ଭାବରେ ବିକ୍ଷୋଭ କରାଯାଇଛି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଅନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ବଦ୍ଧ ପରିକର ବୋଲି ଉଭୟ ନେତା ଏବଂ କର୍ମୀ ପ୍ରକାଶ କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମମିତା ମେହର ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ସିଧାସଳଖ ଅଭିଯୋଗ ତାଙ୍କ ପରିବାର ଲୋକେ କରୁଥିଲେ, କିନ୍ତୁ ତାଙ୍କ ପରିବାରଙ୍କୁ ଚାପ ଦେଇକି ତାଙ୍କ ମୁହଁରୁ ଏକ ଭିଡ଼ିଓ ମଧ୍ୟ ବାର୍ତ୍ତା ଗତ ପରଦିନ ଦିଆଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ବଲାଙ୍ଗୀର ଜନସାଧାରଣ ବା କଳାହାଣ୍ଡିର ଲୋକ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଯେତେବେଳେ ସେମାନେ ପରିବାର ଲୋକ ଅଭିଯୋଗ କରୁଥିଲେ ଝିଅକୁ ଅପହରଣ ଏବଂ ଦୁଷ୍କର୍ମ କଥା ନିଜେ ତାଙ୍କ ମମିତାଙ୍କ ବାପା ମାଆ ନିଜେ ଅଭିଯୋଗ କରୁଥିଲେ, ବର୍ତ୍ତମାନ ଯେହେତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ପ୍ରବଳ ଚାପ ପଡ଼ୁଛି ଏବଂ ସବୁ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି, ବିଜେଡ଼ି ଶାସନର 21 ବର୍ଷ ଭିତରେ ଏମିତି ଘଟଣା ପୂର୍ବରୁ କେବେ ଘଟିନଥିଲା। କାହିଁକିନା ବର୍ତ୍ତମାନ 314 ବ୍ଲକରେ ବଲାଙ୍ଗୀର ଜିଲ୍ଲାର ଘଟଣା ବା କଳାହାଣ୍ଡି ଜିଲ୍ଲାର ଘଟଣାକୁ ନେଇକି ଶାସନରେ ଥିବା ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଏବଂ ଏଥିରେ ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି, ସ୍ୱତଃପ୍ରବୃତ ଭାବରେ ଯେଉଁ ବିକ୍ଷୋଭରେ ସାମିଲ ହେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେହେତୁ 21 ଦିନ ପରେ ମୁହଁ ଖୋଲିଲେ, କିନ୍ତୁ ତରୁଣ କିଛି ବି ଫରକ ପଡ଼ୁନି ସରକାରଙ୍କୁ। ଦେଖନ୍ତୁ, ପ୍ରବଳ ଜନ ଆକ୍ରୋଶ, ପ୍ରବଳ ଜନବିରୋଧ, ଲୋକ ବି ଏ ଘଟଣାକୁ ନେଇ ଏବେ ବି ଭୁଲିନାହାନ୍ତି, ମାସେ ବିତିଲାଣି ସତ ଏ ଘଟଣାକୁ, କିନ୍ତୁ ସବୁକିଛି ତାଜା ରହିଛି ସେମାନଙ୍କ ମନରେ। ସୁରେନ୍ଦ୍ର, ଦେଖନ୍ତୁ ସ୍ମାର୍ଟ କ୍ରାଇମ୍ରେ ସ୍ମାର୍ଟ ମନ୍ତ୍ରୀଙ୍କର ତା ଭିତରେ ସମ୍ପୃକ୍ତିର ଅଭିଯୋଗ, ଏବେ ଦେଖନ୍ତୁ ସ୍ମାର୍ଟ ୱେରେ ନିଜ ଇମେଜ୍କୁ କ୍ଲିୟର କରିବା ପାଇଁ ବିଜେଡ଼ିର ଇ ହେଉଛି କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମରେ ଅଛନ୍ତି ବିବାଦୀୟ ମନ୍ତ୍ରୀ, ନିଜେ ଖୋଦ ରହିଛନ୍ତି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ଯଦି କହିବା ନବୀନ ପଟ୍ଟନାୟକ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ବି ରହିଛନ୍ତି, କିନ୍ତୁ ଏ ଯେଉଁ ସ୍ମାର୍ଟ ଉପାୟରେ ନିଜ ଇମେଜ୍କୁ କ୍ଲିନ୍ କରିବା ପାଇଁ ଯେଉଁ ତରିକା ଆପଣେଇଛି ବିଜେଡ଼ି ବା ସରକାର ଯେଉଁ ଚେଷ୍ଟା କରୁଛନ୍ତି, ସୁରେନ୍ଦ୍ର ଲାଗୁଛି ଏତେ ଜଲ୍ଦି ଏସବୁ ଜିନିଷ ଲୋକ ଭୁଲିଯିବେ? ଦେଖନ୍ତୁ ନୀଳିମା, ସବୁଠୁ ବଡ଼ କଥା ହେଲା ଯେ 21 ଦିନ ପରେ ମମତା ତ ଗତ 8 ତାରିଖ ସେ ନିଖୋଜ ହେଇଥିଲେ, କିନ୍ତୁ 21 ଦିନ ପରେ ପ୍ରଥମେ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦିବ୍ୟଶଙ୍କର ମିଶ୍ର ସଫେଇ ଦେଇଥିଲେ ଏବଂ ଗଣମାଧ୍ୟମକୁ ହେଲେ ଗୋଟେ ସିଧାସଳଖ ଚେତାବନୀ ଦେଇଥିଲେ ଏବଂ ମାନହାନୀ ମକଦ୍ଦମା ହେଲେ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି ଯେ ସେ ଲେଡ଼ିଜ୍ ହଷ୍ଟେଲକୁ ଯାଉଥିଲେ କି ନାହିଁ। ଏଇଟା ଆମେ ଅଭିଯୋଗ କରୁନୁ, ମମିତାଙ୍କର ବାପା ମାଆ ହିଁ ଅଭିଯୋଗ କରିଥିଲେ, ଅର୍ଗସର କ୍ୟାମେରା ସାମ୍ରାରେ ହିଁ କହିଥିଲେ ଯେ ମନ୍ତ୍ରୀ କେଉଁ ଦୃଷ୍ଟିରୁ ସେ ଲେଡ଼ିଜ୍ ହଷ୍ଟେଲକୁ ରାତିବେଳା ଯାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋବିନ୍ଦ ସାହୁ ହେଲେ ସେ ଲେଡ଼ିଜ୍ ହଷ୍ଟେଲରେ ରହୁଥିଲେ। ତ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଗୋଟେ ସାମ୍ବିଧାନିକ ସଂସ୍ଥା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନିଜେ କହିଛି ଯେ WCD ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ଟା ଅଛି ସେ ସ୍କୁଲରେ ତାମାନେ କାର୍ଯ୍ୟକାରୀ ହେଉନଥିଲା, ସେଥିପାଇଁ ସେମାନେ କଳାହାଣ୍ଡି SP ଏବଂ କଲେକ୍ଟରକୁ ତମେ ଗୋଟେ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଆମେ ଦେଖିବା ଯେ NCPCR ଆଗାମୀ November 12 ବଲାଙ୍ଗୀର SPକୁ ବ୍ୟକ୍ତିଗତ ହାଜର ପାଇଁ କରିଛନ୍ତି, ସେଇଦିନ ତ କଂଗ୍ରେସ ହେଲେ ବନ୍ଦ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ
ବିବାଦୀୟ ମନ୍ତ୍ରୀକୁ ଏବେ ଦଳ ସୁରକ୍ଷା ଦେଉଛି, ବିଜେଡି ଦଳ ସରକାର ଦେଉଛି, ତାଙ୍କ ଦଳ ବଲ ଯାହା ଅଛନ୍ତି ସମସ୍ତେ ଏବେ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ତ ସେ ଦୀର୍ଘ 20 ଦିନ ହେଲା ତାଙ୍କର ଯେଉଁ ମୁଖିଆ ଅଛନ୍ତି ପଶ୍ଚିମ ଓଡ଼ିଶାର, ଯେଉଁ ଆମେ ନାରୀ ଚେହେରା କହୁଛୁ, ଟୁକୁନି ସାହୁ କଥା କହନ୍ତୁ କି ସିନାଗିନି ଛୁରିଆ କଥା କହନ୍ତୁ, ସେମାନେ କିଛି କହୁନଥିଲେ, କିନ୍ତୁ ଦୀର୍ଘ ପାଖାପାଖି ମାସେ ପରେ ହିଁ ସୋସିଆଲ ମିଡିଆକୁ ଏବେ ଗୋଟେ ମାଧ୍ୟମ କରାଇଛି। କାରଣ ଦେଖନ୍ତୁ ଆପଣ ଯେତେବେଳେ ଟୁକୁନି ସାହୁ ଏବଂ ସିନାଗିନି ଛୁରିଆଙ୍କ କଥା କହିଲେ, ଟ୍ୱିଟର ମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଅର୍ଥାତ୍ ସୋସିଆଲ ମିଡିଆକୁ ଜାଣିଛନ୍ତି କି ଯେଉଁଟାକି ଲୋକଙ୍କ ପାଖରେ କ୍ଷିପ୍ର ବେଗରେ ପହଞ୍ଚେ ବୋଲି, ତେଣୁ ମାଧ୍ୟମ କରାଯାଇଛି କି ନିଜ ଇମେଜକୁ କ୍ଲିନ୍ କରିବା ପାଇଁ। ନିଶ୍ଚିତ ଭାବେ ଆମେ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଦୀର୍ଘ ନବୀନ ବାବୁଙ୍କର ଏଇ ଶାସନକାଳର ଭିତରେ ଆଗ ନବୀନ ବାବୁଙ୍କର ଗୋଟେ ମେସେଜ ଥିଲା ଜିରୋ ଟଲରେନ୍ସ ବୋଲି ଗୋଟେ କଥା କହୁଥିଲେ, କିନ୍ତୁ ତାର ଆଜି ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଇଟା କେବଳ ରାଜନୈତିକ ଦଳ ନୁହଁ, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ସରକାର ବିରୋଧରେ ଗୋଟେ ସେଇଟା ହେଲାଣି, ଗୋଟେ ମାହୋଲ ହେଲାଣି। ତ ଦେଖାଯାଉ ନବୀନ ପଟ୍ଟନାୟକ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ ଦୁଇଟି ସାମ୍ବିଧାନିକ ସଂସ୍ଥା ମୁଁ ପୂର୍ବରୁ କହିସାରିଛି ଏବଂ ମନ୍ତ୍ରୀ ଗୋଟେ କଥା ସଫେଇ ଦେଇଥିଲେ ଯେ ସନ୍ସାଇନ୍ ସ୍କୁଲ ହେଉଛି ଗୋବିନ୍ଦ ସାହୁଙ୍କ ମାଲିକାନାରେ ଥିଲା ବୋଲି କହୁଥିଲେ ଏବଂ ସେ ଗୋଟେ ବୋର୍ଡ ମେମ୍ବର ବୋଲି ମାଲିଙ୍ଗ କଲେଜର ବୋର୍ଡ ମେମ୍ବର ବୋଲି କହୁଥିଲେ। କିନ୍ତୁ ଆମ ପାଖରେ ଯାହା ତଥ୍ୟ ହସ୍ତଗତ ହୋଇଛି, ଯେଉଁଟାକି ଅର୍ଗସରେ ଆଗରୁ ଆମେ ଖବର ପ୍ରସାରଣ କରିଛୁ, ମାଲିଙ୍ଗ କଲେଜ ନାଁରେ କୌଣସି ଜମି ନାହିଁ, ଯାହା ଜମି ଅଛି ଗୋବିନ୍ଦ ସାହୁଙ୍କ ବ୍ୟକ୍ତିଗତ ମାଲିକାନାରେ ତାଙ୍କର ଜମି ଅଛି। ତ କିଭଳି ଗୋବିନ୍ଦ ସାହୁଙ୍କ ନାଁରେ ଥିବା କଲେଜକୁ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ପାଣ୍ଠିରୁ ଦିଆଗଲା, ସେଇଟା ତ ସିଏଜି ପୂର୍ବରୁ ଆପତ୍ତି କରିଥିଲା, କିନ୍ତୁ କେଉଁ ଦୃଷ୍ଟିରୁ ତମେ ସେ ମାଲିଙ୍ଗ କଲେଜକୁ ଅନେକ ଅସମାହିତ ପ୍ରଶ୍ନ ରହିଛି ସୁରେନ୍ଦ୍ର, ଯାହା ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ବି ଉତ୍ତର ସାମ୍ନାକୁ ଆସିନି। କିନ୍ତୁ ଦେଖନ୍ତୁ ଯେଉଁ ଘଟଣାକୁ ନେଇ ଏତେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଲୋକଙ୍କ ମନରେ, ଲୋକମାନଙ୍କ ଯେଉଁ ଗୋଟେ କୁହନ୍ତିନି ଲୋକଙ୍କ କଥାକୁ ଟୋଟାଲି ଭୃକ୍ଷେପ କରିନାହାନ୍ତି ସରକାର, ତାଙ୍କ ଇଚ୍ଛା ଯାହା ସେୟା କରିଛନ୍ତି, କିନ୍ତୁ ଦେଖିବାର କଥା ଆଗାମୀ ଦିନରେ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କେତେ ଦୂର ପଡ଼ିଛି ବା ସାଧାରଣ ଜନତା ଏହାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି। ଯଶୱନ୍ତ ରହିଛନ୍ତି, ଯଶୱନ୍ତ ଆପଣ ସେ ଦେଖିଛନ୍ତି ଡେ ୱାନ୍ରୁ ଏ ଘଟଣାଟି ଯେବେଠାରୁ ଆସିଲାଣି, ଭବାନୀ ପଟ୍ଟନା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏବଂ ଏତେ ଦିନ ପରେ ନିଜେ ଯିବା ମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବା, ସେ ସମୟରେ ମଧ୍ୟ ବିରୋଧର ସମ୍ମୁଖୀନ ହେବା, ଏତେ ବୀର ସତ୍ୟ ବି ଆଜିର ଏ କାର୍ଯ୍ୟକ୍ରମ, ମାନେ କୋଉଠି ନା କୋଉଠି ଯେମିତି ଲାଗୁଛି କି ସବୁ ପ୍ରକାର ଚେଷ୍ଟା ସରକାର କରୁଛନ୍ତି କି ଘଟଣାକୁ ଚପେଇ ଦେବା ପାଇଁ, ଘଟଣାକୁ ଦବେଇ ଦେବା ପାଇଁ। ଯଶୱନ୍ତ ନାଇଁ, ନିଶ୍ଚିତ ଭାବରେ ନୀଳିମା ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲେ ଆପଣ ଆମେ ଯଦି ଅନୁମାନ କରିବା ପ୍ରଥମ ଦିନରୁ, ଯେତେବେଳେ ଗୋବିନ୍ଦ ସାହୁ ପ୍ରଥମେ ଟିଟିଲାଗଡ଼ରୁ ଫେରାର ହେଲା ଏବଂ ଆଖୁକିଆରୁ ଧରା ପଡ଼ିବା ଏବଂ ଯେତେବେଳେ ଏପଟେ ଫେରାର ଅଛି କିନ୍ତୁ ଏପଟେ ରେଜିଷ୍ଟରରେ ଦେଖାଯାଉଛି ଯେ କୋଭିଡ଼ ଟେଷ୍ଟ ବୋଲିକି, ଏଇଠୁ ହିଁ ଆପଣ ଅନୁମାନ କରନ୍ତୁ ଯେ ସରକାରଙ୍କ କିଭଳି ଭାବରେ ଗୋବିନ୍ଦ ସାହୁଙ୍କ ଛତ୍ର ଛାୟା ତଳେ ଗୋବିନ୍ଦ ସାହୁ ଅଛି, ଗୃହମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ଅଛି। ସେଥିପାଇଁ ଆଜି ସରକାର ବି ମନ୍ତ୍ରୀଙ୍କୁ କେଉଁଠି ନା କେଉଁଠି ଏଇଠି କିଭଳି ଭାବରେ ତାଙ୍କୁ ବଞ୍ଚାଇବେ ତାହାକୁ ନେଇକି ବର୍ତ୍ତମାନ ସରକାର ବି ଯେଉଁମାନେ ବଡ଼ ବଡ଼ ମୁଖିଆମାନଙ୍କ କଥା ଯଦି କହିବା ସେମାନେ ମନ୍ତ୍ରୀଙ୍କୁ ଏଇଠୁ ବଚାଉଛନ୍ତି ବୋଲିକି ଆମେ କହିପାରିବା। କିନ୍ତୁ ଏତେ ବିରୋଧ ହେଲା ପରେ ବି ସାରା କଳାହାଣ୍ଡି କାହିଁକି ସାରା କଳାହାଣ୍ଡିରେ ବି ଯେଉଁ ମମିତାକୁ ନ୍ୟାୟ ପାଇଁ ଆନ୍ଦୋଳନ ହେଲା, ବଲାଙ୍ଗୀରରେ ବି ଆନ୍ଦୋଳନ ହେଲା, ସାରା ରାଜ୍ୟରେ ଆନ୍ଦୋଳନ ହେଲା, ଏମିତିକି ଦିଲ୍ଲୀ ପର୍ଯ୍ୟନ୍ତ କଥା କଲା, କିନ୍ତୁ ଯାହାଙ୍କ ନାଁରେ ଅଭିଯୋଗ ଆସିଲା ତାହାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ଗଲା ନାହିଁ, ଯାହାଫଳରେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ନେତା ଯିଏ ଭକ୍ତଚରଣ ଦାସ ଅଛନ୍ତି ସେ ବି ପ୍ରବଳ ମାତ୍ରାରେ ବିରୋଧ କରିଛନ୍ତି। ଏବଂ ଆଜିର ଏଇ ଯେଉଁ ଘଟଣାକୁ ନେଇକି ଯେମିତିକି ନବୀନ ପଟ୍ଟନାୟକ ଆଗରୁ ଚେତାବନୀ ଦେଇଥିଲେ ଯେ ଯଦି ଆସୁଛ ଆସ କଳାହାଣ୍ଡି କାର୍ଯ୍ୟକ୍ରମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବାରେ ଆସୁଛ ଆସ, ଆମେ ମନା କରୁନାହୁଁ, କିନ୍ତୁ ଏଇ ଯେଉଁ ମନ୍ତ୍ରୀଙ୍କ ନାଁ ଆସୁଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ, ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଆପଣ ଆସନ୍ତୁ, ତାପରେ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ, ସ୍ମାର୍ଟ କାର୍ଡ଼ ଦେବେ, ସେଥିରେ ଆମର କୌଣସି କହିବାର ନାହିଁ, ଯେହେତୁ ସ୍ମାର୍ଟ କାର୍ଡ଼ ଲୋକ ପାଇବେ, ଲୋକ ତା'ର ମାନେ ତା'ର ଉପଯୋଗ ପାଇପାରିବେ ବୋଲିକି ସେ ଭକ୍ତଦାସ କହିଥିଲେ, କିନ୍ତୁ ଭକ୍ତଦାସଙ୍କର କଥାକୁ ବି ଭୃକ୍ଷେପ ନକରି ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜକୁ ଗ୍ରହଣ କରିକି ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଚ୍ୟାଲେଞ୍ଜ ତ ଗ୍ରହଣ କଲେ, ତା ସହିତ ଭାଷଣ ବି ଯେଉଁ ଦେଲେ, ଯଶୱନ୍ତ ଭାଷଣ ଯଦି ଆମେ ଶୁଣିବା ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ଯେଉଁ ବଡି ଲାଙ୍ଗୁଏଜ୍ ରହିଥିଲା, ଯେଉଁ ଆଟିଚ୍ୟୁଡ୍ ରହିଥିଲା, ଯେମିତି ଲାଗୁଛି କି ବିଲକୁଲ ସେ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେଇଯାଇଛନ୍ତି, ସରକାର ବି କ୍ଲିନ୍ ଚିଟ୍ ଦେଇଯାଇଛନ୍ତି, ତାଙ୍କର କୌଣସି ପ୍ରକାର ଭୂମିକା ଏ ଘଟଣା ନାହିଁ, ତେଣୁ ବିରୋଧୀ ଯେତେ ଗର୍ଜୁଛନ୍ତି ଗର୍ଜନ୍ତୁ, ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ବା କୌଣସି ପ୍ରକାର ଫରକ ପଡ଼ିବନି, ଏଭଳି ଏଭଳି ମେସେଜ୍ ସାମ୍ନାକୁ ଆସୁଛି କି ଯଶୱନ୍ତ?
ନାଇଁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଥିଲୁ ଏବଂ ଆମେ ନିଜେ ସେଠି ଉପସ୍ଥିତ ଥିଲୁ ଆଉ ଦେଖୁଥିଲୁ ମଧ୍ୟ ଯେ କିଭଳି ଭାବରେ ଅତି ଖୁସିର ସହିତ ସେ ମାନେ ତାଙ୍କ ଅଭିଭାଷଣ ରଖୁଥିଲେ ଯେ କଳାହାଣ୍ଡି ଆଜି ବିକାଶ ହେଇଛି ବୋଲିକି 2020ରୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି କେବଳ ବିକାଶ ହିଁ ବିକାଶ ହେଇଛି ବୋଲିକି। କିନ୍ତୁ ଆପଣ ଦେଖନ୍ତୁ ଏ ଘଟଣାର ହିଁ ଅନୁମାନ କରନ୍ତୁ, ଯଦି ବିକାଶ ହେଇଛି ତାହେଲେ ଯଦି କଳାହାଣ୍ଡି ଝିଅର କିମ୍ବା ବଲାଙ୍ଗୀର ଗୋଟେ ଝିଅର ତୋକୁ ନ୍ୟାୟ ମିଳିପାରୁନାହିଁ, ଯଦି ନ୍ୟାୟ ଦେଇପାରୁନାହିଁ ତାହେଲେ କି ବିକାଶ ଏଇଟା। ଆପଣ ଦେଖନ୍ତୁ ଏ ଘଟଣାକୁ ନେଇକି ଆଜି ସାରା କଳାହାଣ୍ଡିରେ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ କାର୍ଯ୍ୟକ୍ରମ ଥିଲା, ସମସ୍ତଙ୍କୁ ସବୁ ଜାଗାରେ ଲୋକମାନେ ବିରୋଧ କରୁଛନ୍ତି, ବିରୋଧୀ ବିଜେପି ଏବଂ କଂଗ୍ରେସ ସେମାନେ ବି ବିରୋଧ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ଏ ଘଟଣାକୁ ବିରୋଧ କରୁଛନ୍ତି। ଆପଣ ଯେମିତି ଗତ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେ କେସିଙ୍ଗା ବ୍ଲକରେ ଅରୁଣ ସାହୁଙ୍କୁ ଅଣ୍ଡା ମାଡ଼ ସହ ତାଙ୍କୁ ପ୍ରତିବାଦ କରାଯାଇଥିଲା, ତାଙ୍କୁ ବିରୋଧ କରାଯାଇଥିଲା, ଠିକ୍ ସେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ ମଧ୍ୟ ଟୁକୁନି ସାହୁ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ବିରୋଧ କରାଯାଇଛି ଏବଂ ଅଣ୍ଡା ମାଡ଼ କରାଯାଇଥିବା ଯାହା ସୂଚନା ଆସୁଛି। ତ ଏଇଠୁ ହିଁ ଆପଣ ଅନୁମାନ କରନ୍ତୁ ମନ୍ତ୍ରୀ ଏପଟେ ନିଜ ବାସ୍ଫଟ ମାରୁଛନ୍ତି, ହସି ହସିକି କହୁଛନ୍ତି ଯେ ତାଙ୍କର ଅଭିଭାବକରୁ ଆଜି ପର୍ଯ୍ୟନ୍ତ ଅନେକ ବିକାଶ ହେଇଛି, କିନ୍ତୁ ଏପଟେ ବାସ୍ତବରେ ଯଦି ଆମେ ଦେଖିବା କଳାହାଣ୍ଡି କିମ୍ବା ବଲାଙ୍ଗୀର ଯେଉଁ ମମିତାର କଥା ଯଦି ଆମେ କହିବା ଆଜି ପର୍ଯ୍ୟନ୍ତ ମମିତାକୁ ଠିକ୍ ଭାବରେ ନ୍ୟାୟ ମିଳିପାରିନାହିଁ ଏବଂ ବିରୋଧୀ ବି ସେମାନେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀଙ୍କ ଯଦି ଆପଣଙ୍କୁ ସମ୍ପୃକ୍ତ ନାହାନ୍ତି ତାହେଲେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ଆପଣ ନିଜେ ଆସନ୍ତୁ ମୋତେ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲିକି। କିନ୍ତୁ ନା ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ନା ତଦନ୍ତ ପରିସରଭୁକ୍ତ ହେଉଛନ୍ତି, ନା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁଛନ୍ତି। ଏହାକୁ ନେଇକି ସମସ୍ତ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ନା ଯାହା ନାଁରେ ଅଭିଯୋଗ ଆସୁଛି ସେ ମୁଖିଆ ହେଉଛନ୍ତି ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଏଇଠୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ରାଜ୍ୟରେ କିଭଳି ଚାଲିଛି ଆଇନ ଶୃଙ୍ଖଳା ଏବଂ ଗୃହ ବିଭାଗ କିଭଳି ଚାଲିଛି। ତେଣୁ ଏଇ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ ନୀତି ଆପଣେଇଛନ୍ତି ସରକାର କି ମୁଖ୍ୟମନ୍ତ୍ରୀଙ୍କୁ, ଯେମିତିକି ସବୁବେଳେ ଆମେ କହିଆସିଛି କି ବ୍ରାଣ୍ଡ ନବୀନ, ନବୀନକୁ ବ୍ୟବହାର କରି ଯେଉଁ ଭଳିଭାବରେ ବିଜେଡ଼ି ତାର ଏଇ ଯେଉଁ ପ୍ୟାଚ୍ ପକା କାମ ଆରମ୍ଭ କରିଛି ମମିତା ମେହର ଇସ୍ୟୁରେ, ଏବଂ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ନିଜେ ଖୋଦ୍ ବିବାଦୀୟ ମନ୍ତ୍ରୀ ରହିଛନ୍ତି, ତେଣୁ ଏ ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରକୃତରେ କେତେ ଦୂର ରିପେୟାର କରିବ ବା ଯେଉଁଭଳି ଭାବରେ ଇମେଜ୍ ଉପରେ ଆଞ୍ଚ ଆସିଛି ତା କେତେ ଦୂର ସହାୟକ ହୋଇପାରିବ? ତରୁଣ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ନିଜେ ଦେଖିଛନ୍ତି ଘଟଣାରେ, ଆପଣମାନେ ଅନେକ ସମୟରେ ବିଭିନ୍ନ ଜାଗାରୁ ମଧ୍ୟ ରିପୋର୍ଟିଂ କରିଛନ୍ତି, ଆପଣ ଫିଲ୍ଡରେ ଦେଖିଛନ୍ତି ଲୋକଙ୍କର କେମିତି ଆକ୍ରୋଶ ରହିଛି, ଆପଣ ଦେଖିଛନ୍ତି ବିରୋଧୀମାନେ ଏହାକୁ କେମିତି ବିରୋଧ କରୁଛନ୍ତି, କିନ୍ତୁ ଦେଖନ୍ତୁ ବିଜେଡ଼ି ତାର ତାଳିପକା କାମ ଆରମ୍ଭ କରିସାରିଛି, ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି, କାରଣ ଆଜିର ଏହି କାର୍ଯ୍ୟକ୍ରମ ହେଉଛି ତାର ସବୁଠୁ ବଡ଼ ଉଦାହରଣ। ତରୁଣ, ଦେଖନ୍ତୁ ନୀଳିମା, ଯେଭଳି ଭାବରେ ବିଜେଡ଼ି ସରକାର ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଛବି ଜନସାଧାରଣରେ ଗୋଟିଏ ପ୍ରକାର ମଇଳା ହୋଇଛି ଏବଂ ତାକୁ ସଫା କରିବା ପାଇଁକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁଯୋଗ ଦେଇଛି ଉଭୟ ପାର୍ଟି ସୁପ୍ରିମୋ ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ତାଙ୍କୁ ସର୍ବସାଧାରଣ ସଭାରେ ଯେତେବେଳେ ଭାଷଣ ଦେବା ବା ଅଭିଭାଷଣ ଦେବା ପାଇଁ ସୁଯୋଗ ଦିଆଯାଇଛି। ତ ନିହାତି ଭାବରେ ଏଥିରୁ ଜଣାପଡ଼ୁଛି ଯେଉଁ ଛବି ବିଜେଡ଼ି ସରକାରର ଖରାପ ହୋଇଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଖରାପ ହୋଇଛି, ତାକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଯେତେବେଳେ ମାଳମାଳ ଅଭିଯୋଗ ଆସୁଛି, ପୀଡ଼ିତା ପରିବାର ପକ୍ଷରୁ ଅଭିଯୋଗ ହେଉଛି, ବିରୋଧୀ ଜୋରଦାର ତୀବ୍ର ଏବଂ ଶାଣିତ ସ୍ୱରରେ ବିରୋଧ କରୁଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଆସିକି କଳାହାଣ୍ଡି ପହଞ୍ଚିଲା ପର୍ଯ୍ୟନ୍ତ ବିରୋଧ ହେଉଛି, ଏବଂ ଯେତେବେଳେ ମନ୍ତ୍ରୀମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା କଥା ହୁଅନ୍ତୁ କି ଅନ୍ୟ ଉନ୍ନୟନମୂଳକ କାମରେ ଯେତେବେଳେ ତଦାରଖ କରିବା ପାଇଁ ଯାଉଛନ୍ତି ସେତେବେଳେ ମଧ୍ୟ ଲୋକେ ଏବଂ ଜନସାଧାରଣ ପ୍ରଶ୍ନ କରିବା ଆରମ୍ଭ କଲେଣି। ତ ଏ ଯେଉଁ ଗୋଟେ ପ୍ରକାର ବିରୋଧୀ ଏବଂ ସରକାରକୁ ଜୋରଦାର ଷଣ୍ଢୁଆସୀ ଆକ୍ରମଣ ହେଉଛି ତାକୁ ପ୍ରତିହତ କରିବା ପାଇଁ କି ହଠାତ୍ ଯେଉଁ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣପ୍ରକାଶ ଦାସ ଗତ 3-4 ଦିନ ତଳେ କଳାହାଣ୍ଡିକୁ ଆସିଥିଲେ ଏବଂ ସେତେବେଳେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋଟିଏ ପ୍ରକାର ଅନ୍ତର୍ଦ୍ଧାନ ଥିଲେ ବା ଅନ୍ତର୍ବାସ ଥିଲେ, କିନ୍ତୁ ଯେତେବେଳେ ପ୍ରଣପ୍ରକାଶ ଦାସ ଆସିଲେ ତାଙ୍କଠାରୁ ହିଁ ଆଶୀର୍ବାଦ ବା ତାଙ୍କ ସହିତ ଡିଲ୍ ହେଲା ପରେ ହିଁ ସେ ସର୍ବସାଧାରଣରେ ଯେତେବେଳେ ଫିଲ୍ଡ ବା ତାଙ୍କର ଟେଣ୍ଟ କାମ ଚାଲିଥିଲା ସେ ଲୋକଲୋଚନକୁ ଆସିଥିଲେ ଏବଂ 2-3 ସାଧାରଣ ସଭାରେ ମଧ୍ୟ ଯାଉଥିଲେ। ଏବଂ ଯେଉଁ କଥା କୁହାଯାଇଛି ଯେ ଆଜି ସାଧାରଣ ସଭାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅନେକ ଅତି ହାଲକା ମୁଡ଼୍ରେ ଏବଂ ତାଙ୍କର ଅଭିଭାଷଣ ରଖିଲେ, କାହିଁକିନା ଅନେକ ସ୍ଥାନରେ କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟ ଜାଗାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଖୋଲାଖୋଲି କଥା କହିବା ପାଇଁ ସୁଯୋଗ ପାଉନଥିଲେ, କାହିଁକିନା ତାଙ୍କୁ ପ୍ରବଳ ବିରୋଧ କରାଯାଉଥିଲା, ଯୁଆଡ଼େ ଯାଉଥିଲେ ଲୋକ ଗୁଡ଼ାଉଥିଲେ, ବିରୋଧୀ ପ୍ରଶ୍ନ କରୁଥିଲେ ଏବଂ ଏପରିକି କଳା ପତାକା ସହ ଅଣ୍ଡାମାଡ଼ କରୁଥିଲେ। ତ ତାଙ୍କୁ କହିବା ପାଇଁ ଗୋଟେ ଯେଉଁ ଷ୍ଟେଜ୍ ବା ସୁଯୋଗ ଦରକାର ଥିଲା ତାହା ବିଜେଡ଼ି ତରଫରୁ କଳାହାଣ୍ଡିରେ ଆଜି ଦିଆଯାଇଛି ଏବଂ କ୍ଲିନ୍ ଇମେଜ୍ ପ୍ରକୃତରେ ବିଜେଡି ପାଇଁ କେତେ ଦୂର ସହାୟକ ହେଉଛି ନା ଏଇଟା ବିଜେଡି ପାଇଁ ବା ସରକାରଙ୍କ ପାଇଁ ବୁମେରାଙ୍ଗ ହେଉଛି ତା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଦେଖିବାର କଥା ବିଜେଡି ବି ଯେଉଁ ତାଳିପକା ଉଦ୍ୟମ କରିଛି, ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି ତା କେତେ ଦୂର ସାଧାରଣ ଜନତାଙ୍କୁ ବା ରାଜ୍ୟବାସୀଙ୍କୁ ଏଇଟା ସୁହାଉଛି ବା ରାଜ୍ୟବାସୀ ଆକୁ କେତେ ଦୂର ସହଜରେ ଗ୍ରହଣ କରୁଛନ୍ତି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ରହିଥିଲେ ଆମ ସାଥିରେ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ରହିଥିଲେ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ମ୍ବା ଯଶବନ୍ତ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ତରୁଣ ସାହୁ ରହିଥିଲେ ବଲାଙ୍ଗୀରରୁ। ତରୁଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସମୟ ଅଛି। କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।